ନମସ୍କାର, ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି, ମୁଁ ସତ୍ୟଜିତ। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣିନେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମୋଦି ପୁରୀରୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଲେ 90% ରହିଛି ସମ୍ଭାବନା। ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀ, ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ରାଜ୍ୟରେ କୃଷି ଋଣ ଛାଡ଼ ହେବ ନାହିଁ ବୋଲି କହିଲେ ଅର୍ଥମନ୍ତ୍ରୀ, ଋଣ ଛାଡ଼ ହେଲେ 8% କୃଷକ ହେବେ ଉପକୃତ। ପୁଣି ନବୀନିବାସ ଘେରାଉ କରିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ, ପୋଷ୍ଟର ମାରିବା ବେଳେ ଉଠାଇ ନେଲା ପୋଲିସ। ଏବଂ ଉଜ୍ଜ୍ୱଳା ଯୋଜନାରେ 6 କୋଟିରେ ପହଞ୍ଚିଲା ହିତାଧିକାରୀଙ୍କ ସଂଖ୍ୟା, 6 କୋଟିତମ ହିତାଧିକାରୀଙ୍କୁ LPG ସିଲିଣ୍ଡର ପ୍ରଦାନ କଲେ ଉପରାଷ୍ଟ୍ରପତି। ଏବେ ବିସ୍ତୃତ ଖବର। ଏଣିକି ରାଜ୍ୟର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। January 1ରୁ ପ୍ରାୟ 84,08,070 ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନାରେ ଜରିଆରେ ପୂର୍ବଭଳି 1,00,000 ଟଙ୍କାର ମାଗଣା ଚିକିତ୍ସା ସୁବିଧା ପାଇବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି December 31 ସମାପ୍ତ ହୋଇଛି। ତେଣୁ ରାଜ୍ୟରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଯେଭଳି ପୂର୍ବଭଳି ମାଗଣା ଚିକିତ୍ସା ପାଇପାରିବେ ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। BKKY କାର୍ଡଧାରୀଙ୍କ ବ୍ୟତୀତ ଅନ୍ତର୍ଦ୍ଦୟ ଅନ୍ନ ଯୋଜନାର ହିତାଧିକାରୀ ଏବଂ ଗ୍ରାମାଞ୍ଚଳରେ ବାର୍ଷିକ 50,000 ଓ ସହରାଞ୍ଚଳରେ 60,000 ଟଙ୍କାରୁ କମ୍ ଆୟକାରୀମାନେ ଏହି ସୁବିଧା ପାଇପାରିବେ। ନୂଆ ଯୋଜନାରେ ସାମିଲ ହିତାଧିକାରୀମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ପୁରୀରୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗ ଏବେ ସମସ୍ତଙ୍କ ମନରେ କୌତୁହଳ ସୃଷ୍ଟି କରିଛି। ମୋଦି ନିର୍ବାଚନ ଲଢ଼ିବା ପ୍ରସଙ୍ଗକୁ ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପୁରୀରୁ ମୋଦି ନିର୍ବାଚନ ଲଢ଼ିବା 90% ସମ୍ଭାବନା ରହିଛି ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ବିଧାୟକ କହିଛନ୍ତି ଯେ ମୋଦି ପୂର୍ବରୁ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ଏହା ସହିତ ସେ ପୁରୀକୁ ବହୁତ ଭଲ ପାଆନ୍ତି। ସେ ଗତଥର ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ବାରଣାସୀରେ ଲଢ଼ି ବିଜୟ ହୋଇଥିଲେ। ବାରଣାସୀ ଭଳି ପୁରୀ ମଧ୍ୟ ଏକ ପ୍ରସିଦ୍ଧ ତୀର୍ଥସ୍ଥାନ, ତେଣୁ ପୁରୀରୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଶ୍ରୀ ପୁରୋହିତ କହିଛନ୍ତି। ତେବେ ମୋଦି ପୁରୀରୁ ନିର୍ବାଚନ ଲଢ଼ିବେ ଆମେ ବହୁତ ଆଶା ଦେଉଛୁ ବୋଲି ସେ କହିଛନ୍ତି। ରାଜ୍ୟରେ କୃଷି ଋଣ ଛାଡ଼ କରିବା ନେଇ ବିରୋଧୀ ଶାସକ ଦଳ ଉପରେ ଚାପ ପକାଉଥିବା ବେଳେ କୃଷି ଋଣ ଛାଡ଼ ହେବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କୃଷକଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଆରମ୍ଭ ହୋଇଛି, ତେଣୁ ଋଣ ଛାଡ଼ ହେବ ନାହିଁ ବୋଲି ପରୋକ୍ଷରେ ଶ୍ରୀ ବେହେରା କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ କୃଷକଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଆରମ୍ଭ କରାଯାଇଛି। ଚାଷୀମାନଙ୍କୁ ଋଣ ଛାଡ଼ ନୁହେଁ, କୃଷି ସହାୟତା ଦରକାର। ଋଣ ଛାଡ଼ କରାଗଲେ ମାତ୍ର 8% କୃଷକ ସହାୟତା ପାଇବେ, କିନ୍ତୁ କାଳିଆ ଯୋଜନାରେ ରାଜ୍ୟର ସମସ୍ତ ଚାଷୀ ସହାୟତା ପାଇବେ ବୋଲି ସେ କହିଛନ୍ତି। ସୁରକ୍ଷା କର୍ମୀଙ୍କୁ ଚକମା ଦେଇ ପୁଣି ଥରେ ନବୀନିବାସ ଘେରା ଉଦ୍ୟମ କରିଛି ବିଜେପି ମହିଳା ମୋର୍ଚ୍ଚା। ପିପିଲି ଗଣଦୁଷ୍କର୍ମ ଘଟଣାରେ ପୋଷ୍ଟର ମାରିବାକୁ ଯାଉଥିବା ବେଳେ ନବୀନିବାସଠାରୁ ମାତ୍ର 30 ଫୁଟ ଦୂରରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାସହ ପୋଲିସ 25 ଜଣ ଆନ୍ଦୋଳନକାରୀ କର୍ମୀଙ୍କୁ ଅଟକ ରଖିଛି। ବୁଧବାର ଅପରାହ୍ନ ପ୍ରାୟ 1ଟାରେ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜେପି ମହିଳା ମୋର୍ଚ୍ଚାର ପ୍ରାୟ 25ରୁ 30 ଜଣ କର୍ମୀ ନବୀନିବାସ ସମ୍ମୁଖରେ ପୋଷ୍ଟର ଲଗାଇବାକୁ ଉଦ୍ୟମ କରିଥିଲେ। କୌଣସି ପ୍ରାକ୍ ସୂଚନା ନ ପାଇ ହଠାତ୍ ପଳାସପଲ୍ଲୀ ପଟୁ 20ରୁ 25 ମହିଳା କର୍ମୀ ନବୀନିବାସ ଆଡ଼କୁ ଯାଇ ବିଭିନ୍ନ ନାରାବାଜି କରିଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀ ଆନ୍ଦୋଳନକାରୀ ମହିଳାଙ୍କୁ ଉଠାଇ ନେଇ ଅଟକ ରଖିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା 6 କୋଟିରେ ପହଞ୍ଚିଛି। ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 6 କୋଟିତମ ହିତାଧିକାରୀଙ୍କୁ LPG ସିଲିଣ୍ଡର ପ୍ରଦାନ କରିଛନ୍ତି। ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସହ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ଉପରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦର୍ଶୀ ଚିନ୍ତାଧାରା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଶୈଳୀ ଏହି ଯୋଜନାକୁ ସଫଳତାର ଶୀର୍ଷରେ ପହଞ୍ଚାଇଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ପୂରଣ କରୁଛି ବୋଲି ସେ କହିଛନ୍ତି। ସେପରି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମ ପ୍ରଧାନ କହିଛନ୍ତି LPG ଗ୍ୟାସ୍ର ବ୍ୟବହାରର 50 ବର୍ଷରେ କେବଳ 13 କୋଟି କନେକ୍ସନ୍ ହୋଇଥିବା ବେଳେ ଗତ 54 ମାସ ମଧ୍ୟରେ ଆମ ସରକାର ସମାନ ସଂଖ୍ୟକ କନେକ୍ସନ୍ ଯୋଗାଇଛି। ଅନ୍ୟ ବିକାଶଶୀଳ ଦେଶ ପାଇଁ ଏହି ଯୋଜନା ଉଦାହରଣ ସାଜିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ପ୍ରଶଂସା କରିଛି। ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ମୋଦି ପୁରୀରୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଲେ 90% ରହିଛି ସମ୍ଭାବନା। ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀ, ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ରାଜ୍ୟରେ କୃଷି ଋଣ ଛାଡ଼ ହେବ ନାହିଁ ବୋଲି ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ, ଋଣ ଛାଡ଼ ହେଲେ 8% କୃଷକ ହେବେ ଉପକୃତ। ପୁଣି ନବୀନିବାସ ଘେରାଉ କରିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ,
ପୋଷ୍ଟର ମାରିବା ବେଳେ ଉଠାଇ ନେଲା ପୋଲିସ ଏବଂ ଉଜ୍ଜଳା ଯୋଜନାରେ 6 କୋଟିରେ ପହଞ୍ଚିଲା ହିତାଧିକାରୀଙ୍କ ସଂଖ୍ୟା। 6 କୋଟିତମ ହିତାଧିକାରୀଙ୍କୁ LPG ସିଲିଣ୍ଡର ପ୍ରଦାନ କଲେ ଉପରାଷ୍ଟ୍ରପତି। ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ଏଇ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.radioodisha.com। ନମସ୍କାର।